ଯୁକ୍ତ 3ର ଷଷ୍ଠ ସେମିଷ୍ଟାର ପରୀକ୍ଷା ସପକ୍ଷରେ ପୁଣି ମତ ଦେଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ସେପ୍ଟେମ୍ବରରେ ନ ଦେଲେ ପରେ ପରୀକ୍ଷା ଦେଇପାରିବେ। ଶିକ୍ଷା ପ୍ରଣାଳୀରେ ବିଦ୍ୟାର୍ଥୀଙ୍କର ଶିକ୍ଷାର ମୂଲ୍ୟାୟନ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ପରୀକ୍ଷାରେ ପ୍ରଦର୍ଶନ ଛାତ୍ରଛାତ୍ରୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ସହ ମନରେ ସନ୍ତୁଷ୍ଟତା ଭରିଦିଏ। ଆଜି ଏଭଳି ଟ୍ୱିଟ୍ କରି ପରୀକ୍ଷା ସପକ୍ଷରେ ମତ ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ନାହିଁ ସେମାନେ ପରେ ପରୀକ୍ଷା ଦେଇପାରିବେ ବୋଲି ଆଜି ଡକ୍ଟର ନିଶଙ୍କ ଟ୍ୱିଟ୍ରେ ସ୍ପଷ୍ଟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ଉଭୟ PG ଓ UG ଶେଷ ସେମିଷ୍ଟାର ପରୀକ୍ଷା ସେପ୍ଟେମ୍ବର ଶେଷ ସୁଦ୍ଧା କରିବାକୁ ଗାଇଡଲାଇନ୍ ଜାରି କରିଛନ୍ତି। ଯେଉଁମାନେ ସେପ୍ଟେମ୍ବରରେ ପରୀକ୍ଷା ଦେଇପାରିବେ ନାହିଁ ସେମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ପରୀକ୍ଷା ଆୟୋଜନ କରିପାରିବେ। କୋଭିଡ୍-19 ସ୍ଥିତିକୁ ତର୍ଜମା କରି ଯେକୌଣସି ସମୟରେ ପରୀକ୍ଷା ପରିଚାଳନା କରିପାରିବେ ବୋଲି ଡକ୍ଟର ନିଶଙ୍କ ଆଜି କହିଛନ୍ତି। ସେ କହିଛନ୍ତି ଆମ ପାଇଁ ବିଦ୍ୟାର୍ଥୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସହିତ ସିଦ୍ଧାନ୍ତ ପାଳନ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ବିଶ୍ୱସ୍ତରରେ ବିଦ୍ୟାର୍ଥୀଙ୍କ ଶିକ୍ଷା ପ୍ରଣାଳୀ ଓ ଭବିଷ୍ୟତ ପ୍ରଗତିକୁ ଚିନ୍ତା କରିବାକୁ ପଡ଼ିବ। ବିଶ୍ୱବିଦ୍ୟାଳୟଗୁଡ଼ିକ ଅନଲାଇନ୍ ଅଫଲାଇନ୍ କିମ୍ବା ମିଶ୍ରିତ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଆୟୋଜନ କରିପାରିବେ। ପରୀକ୍ଷା ପରିଚାଳନା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ଆଲୋଚନା କରି ମାନକ ସଞ୍ଚଳନ ପ୍ରକ୍ରିୟା ବା SOP ଜାରି ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ ଗତ 6 ତାରିଖରେ UG ଏବଂ PG ଶେଷ ସେମିଷ୍ଟାର ପରୀକ୍ଷା ପରିଚାଳନା ପାଇଁ ସଂଶୋଧିତ ଗାଇଡଲାଇନ୍ ଜାରି କରିଥିଲା, ଯାହାକୁ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ ବିରୋଧ କରିଥିଲେ। ସେହିପରି ପଶ୍ଚିମବଙ୍ଗ, ଓଡ଼ିଶା, ମହାରାଷ୍ଟ୍ର, ପଞ୍ଜାବ ଓ ଦିଲ୍ଲୀରେ କରୋନା ସଂକ୍ରମଣ ପାଇଁ ପରୀକ୍ଷା ନ କରିବାକୁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟକୁ ଜଣାଇଥିଲେ। ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଗତ 9 ତାରିଖରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଚିଠି ଲେଖିଥିବା ବେଳେ ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କେନ୍ଦ୍ର ଉଚ୍ଚଶିକ୍ଷା ସଚିବ ଅମିତ ଖେରଙ୍କୁ ଚିଠି ଲେଖିଥିଲେ। ଉଭୟ ଚିଠିରେ ଚଳିତ ବର୍ଷ ପରୀକ୍ଷା ନ କରିବାକୁ ଅନୁରୋଧ କରିଥିଲେ। ଆଶା କରୁଛି ଏହି ଭିଡ଼ିଓଟିକୁ ଆପଣମାନେ ସମସ୍ତଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।